ସି କାଉନସିଲ ବୈଠକରେ ହୋହାଲ୍ଲା ବିଭିନ୍ନ ପ୍ରସଙ୍ଗରେ ମେୟରଙ୍କୁ ଘେରିଲେ ବିରୋଧୀ ଭଙ୍ଗା ମାଠିଆ ଧରି ବିଜେପିର ଅଭିନବ ପ୍ରତିବାଦ ନର୍ଦ୍ଦମା ସଫେଇ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ ଶାସକ ଦଳ କର୍ପୋରେଟର ହଙ୍ଗାମା ପରେ ବୈଠକ ଛାଡ଼ି ପଳେଇଲେ ଉଭୟ ମେୟର କମିଶନର ସରଗରମ ରାଜଧାନୀ ରାଜନୀତି ଭୁବନେଶ୍ୱର ସାଂସଦଙ୍କୁ ବିଜେଡିର ପାଞ୍ଚ ପ୍ରଶ୍ନ କେବେ ସରିବ ଖୋର୍ଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥ ମରାମତି ଅପରାଜିତାଙ୍କ ଅନୁପସ୍ଥିତିରେ ଜବାବ ରଖିଲେ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ କହିଲେ ଭୁବନେଶ୍ୱର ଗଳି କନ୍ଦି ବୁଲି କେଉଁଠି ପାଣି ଜମୁଛି ଦେଖୁ ବିଜେଡି ସୁର ରାଉତରାୟଙ୍କ ଜାଗାରେ ଲଢ଼ିବେ ତାଙ୍କ ସାନ ପୁଅ ନିଜ ଚାକିରିରୁ ଇସ୍ତଫା ଦେଲେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଏୟାର ଇଣ୍ଡିଆରେ ଥିଲେ କ୍ୟାପ୍ଟେନ୍ କହିଲେ ସମସ୍ତଙ୍କ ସହ ଆଲୋଚନା ପରେ ନେଇଛି ନିଷ୍ପତ୍ତି ମନ୍ତ୍ରଧ୍ୱନିରେ କମ୍ପୁଛି ଲିଙ୍ଗରାଜ ଧାମ ଏକାମ୍ର ପ୍ରକଳ୍ପ ପାଇଁ ଚାଲିଛି ଭୂମିପୂଜନ ଫୁଲ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ମନ୍ଦିର ପୁଷ୍କରିଣୀ ଭଜନ ସାଙ୍ଗକୁ ଲେଜର ଲାଇଟ୍ ସୋର ମଜା ନେଉଛନ୍ତି ଶ୍ରଦ୍ଧାଳୁ କାଲି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ସେଞ୍ଚୁରି ମାରିଲା ଟମାଟୋ ବ୍ୟବସାୟୀ କହିଲେ ଆଗକୁ ଆହୁରି ବଢ଼ିବ ଦର ଦୁଇ ମାସ ଯାଏଁ ଲାଗି ରହିବ ଏମିତି ସ୍ଥିତି ଶୀତଳ ଭଣ୍ଡାର ନଥିବାରୁ ଦର ହୁହୁ ହୋଇ ବଢ଼ୁଥିବା କହିଲେ ଅସନ୍ତୋଷ ଗ୍ରାହକ ଅନ୍ୟ ପରିବାରରେ ବି ମାରି ହେଉନି ହାତ